ସୁବର୍ଣ୍ଣପୁର ଜିଲ୍ଲାରେ ଫେଲ୍ ମାରିଛି ବସୁନ୍ଧରା ଯୋଜନା। ପଟା ଅଛି ହେଲେ ଜମି ନାହିଁ। ବର୍ଷେ କି ଦୁଇ ବର୍ଷ ନୁହେଁ, ଦୀର୍ଘ ନଅ ବର୍ଷ ଧରି ଚାଲିଛି ସଂଘର୍ଷ। ଜମି ନଥିବାରୁ ଭୂମିହୀନଙ୍କୁ ମିଳୁଥିବା ସହାୟତା ବି ମିଳିନଥିବା ଅଭିଯୋଗ ହୋଇଛି। ବୀରମହାରାଜପୁର ତହସିଲ ଅନ୍ତର୍ଗତ କେଞ୍ଚାରିଆ ପାଲି ପଞ୍ଚାୟତରେ ସରକାରଙ୍କ ଏହି ସବୁ ଯୋଜନା ବାଟବଣା ହୋଇଛି। ଭୂମିହୀନଙ୍କୁ କେବଳ କାଗଜ ଖଣ୍ଡେ ଧରାଇ ଭୁଆଁ ବୁଲାଇଛନ୍ତି ସରକାର। କେଞ୍ଚାରିଆ ପାଲି ଗାଁର 28ଟି ପରିବାରକୁ ଦୀର୍ଘ ବର୍ଷ ହେଲା ଜମି ପଟ୍ଟା ମିଳିଛି, ହେଲେ ଦଖଲ ଦିଆଯାଉନାହିଁ। ଫଳରେ ଏମାନେ ଯେଉଁ ଭୂମିହୀନଙ୍କୁ ସେହି ଭୂମିହୀନ ହୋଇ ରହିଯାଉଛନ୍ତି। 28ଟି ପରିବାର ଏବେ ନିଜ ଜମି ଦଖଲ ପାଇଁ ଦୀର୍ଘ ନଅ ବର୍ଷ ହେଲା ଗୁହାରି କରୁଛନ୍ତି। ଏନେଇ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କଲେ ବି କିଛି ଲାଭ ହେଉନାହିଁ। 2011ରୁ ଆମେ ଜମି ଲାଗି ଆବେଦନ କରିଥିଲୁ, ସେଥିରେ ପଟା ଗୋଟେ ଗୋଟେ ମିଳିଯାଇଛି। ସେ ପଟା ମିଳିବାର ସତ୍ତ୍ୱେ ବି 2011ରୁ ଆଜି ମଡ଼ାମୁଁ, କାଲ୍କି ମଡ଼ାମୁଁ, କାଲି ଯିମୁ କରିକିରି ଆଜ୍ଞା ବହୁତ ଡେରି ହେଇଗଲାନ। ଆମେ ବହୁତ ଅସୁବିଧାରେ ଥାଇକିରି ମଧ୍ୟ ଆମେ ଯେତେ ଆବେଦନ କରିକିରି କଲେ ବି ଆମକୁ ଜମି ମୋଡ଼େଇ ନାଇଁ ଦେବାର, ଆଉ ଜାଗା ମୋଡ଼େଇ ନାଇଁ ଦେବାର ଆଜ୍ଞା। ଆର୍ ଘର ପାଇଛୁ, ଆର୍ ଘର ବନେଇ ନାଇଁ ପାର୍ବା, ଆମେ ବଡ଼ା ଅସୁବିଧାରେ ଅଛୁ ଆଜ୍ଞା। ଆମର କେହି ନାହିଁ, ମୁଇଁ କେଡ଼େ ଅସୁବିଧାରେ ଚଲୁଛ। ସେ ଜମି ଟିକା ଚିହ୍ନଟ କରିଦେଲେ ଆମେ ବହୁତ ଖୁସି ହେଇଛୁ। ଘର ଗୋଟେ ଗୋଟେ ଦେଉଛନ୍ ଇନ୍ଦିରା ଆବାସ, କିନ୍ତୁ ସେତାକେ ବନାବା ଲାଗି ଆମକୁ ବହୁତ ଅସୁବିଧା ହଉଛି। ଗାଁରେ 28 ଲୋକ ଘର ଆସିଛନ୍ତି ଜମି ପଟା ପାଇଁ, 28 ଜଣ ଆଉ ଗରିବ ବୋଲିକିରି। ଗୋଟିଏ କି ଦୁଇଟି ପରିବାର ନୁହେଁ, ଗାଁର 28ଟି ଗରିବ ପରିବାର ଘର ଡିହ ଖଣ୍ଡେ ପାଇଁ ସଂଘର୍ଷ କରୁଛନ୍ତି। ଏହି ଗ୍ରାମର 28 ଜଣ ଭୂମିହୀନ ପରିବାରକୁ 2011 ମସିହାରେ ସରକାର ପଟ୍ଟା ପ୍ରଦାନ କରିଛନ୍ତି, ହେଲେ ଆଜି ଯାଏ ହୋଇପାରିନି ଜମି ଚିହ୍ନଟ। ଭୂମିହୀନ ମାନଙ୍କୁ ପଟ୍ଟା ଦେଇ ସରକାର ରାଜସ୍ୱ ମଧ୍ୟ ଆଦାୟ କରୁଛନ୍ତି, ହେଲେ ଭୂମିହୀନଙ୍କୁ ଜମି ମିଳୁନି। କେବଳ ପଟ୍ଟା ଖଣ୍ଡିଏ ହାତରେ ରଖି ଆତ୍ମସନ୍ତୋଷ ଲାଭ କରୁଛନ୍ତି। ଜମି ଚିହ୍ନଟ ଏବଂ ଦଖଲ ପାଇଁ ତହସିଲ ଅଫିସକୁ ବାରମ୍ବାର ଦୌଡ଼ି ଦୌଡ଼ି ନିରାଶ ହୋଇଗଲେଣି, ହେଲେ ଜମି ଦଖଲ କରିପାରି ନାହାନ୍ତି ଏପର୍ଯ୍ୟନ୍ତ। ଅନେକ ଜମି ଦଖଲ କରି ନ ପାରି ଆରପାରିକୁ ଚାଲିଗଲେଣି। ଅପରପକ୍ଷେ ତାଙ୍କର ଦାବି ଯଥାର୍ଥ ଅଛି, ଆମେ ତୁରନ୍ତ ଜମି ଯୋଗାଇବାର ବ୍ୟବସ୍ଥା କରିବୁ ବୋଲି କହିଛନ୍ତି ସ୍ଥାନୀୟ ବୀରମହାରାଜପୁର ତହସିଲଦାର। ସେଥିଲାଗି ଆଜି ଆମେ ସମସ୍ତଙ୍କୁ ଧରିକିରି ମୁଁ ଆସିଥିଲି ଏବଂ ତହସିଲଦାର ସାର୍ଙ୍କୁ ଦାବି କରିଥିଲୁ ଯେ ଯଦି ଉପଯୁକ୍ତ ସେ ଜାଗାର ଜାଗା ଚିହ୍ନଟ ନାଇଁ କରିବେ ପଟ୍ଟାଧାରୀମାନଙ୍କର ଜାଗା, ତାହେଲେ ଆମେ 7 ଦିନ ପରେ ଧାରଣା ଦେମୁ ବୋଲି କହିଛୁ। କିନ୍ତୁ ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି ଯେ 15 ଦିନ ଟାଇମ୍ ମାଗିଛନ୍। ମୁଁ ସେମାନଙ୍କ ଲୋକମାନଙ୍କଠାରୁ 15 ଦିନ ସମୟ, 2 ସପ୍ତାହ ସମୟ ନେଇଛି। ଯେହେତୁ ମୁଖ୍ୟ ନକ୍ସାଟା ଆମର ହାଇଟେକ୍ ସର୍ଭେ ପ୍ରୋସେସ୍ରେ ପଳାଇ ଆସିଛି, ତାଙ୍କ ପାଖରେ ଆର୍ଆଇଙ୍କ ପାଖରେ ନକ୍ସାଟା ଆଭେଲେବୁଲ୍ ନାହିଁ। ନକ୍ସାଟା ଆମେ ବ୍ୟାକ୍ କରିକି ନେବୁ, ସପ୍ଲଟ୍ କରିକି ତାଙ୍କୁ ଦେଖାଇଦେବୁ। ମୁଁ ଭାବୁଛି ଏଇ 2 ସପ୍ତାହ ଭିତରେ ଆବଶ୍ୟକ ପ୍ରକ୍ରିୟା ସରିଯିବ, ଆମେ ତାଙ୍କୁ ଜମି ଚିହ୍ନଟ ଦେଖାଇଦେବୁ ଦେଇଦେବୁ। ଆଗାମୀ ଦିନରେ ଜମି ସମସ୍ୟାର ସମାଧାନ ନହେଲେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ଭୂମିହୀନ। ଦୀର୍ଘ 9 ବର୍ଷ ଧରି କେବଳ ପଟା ଖଣ୍ଡେ ଖଣ୍ଡେ ଦେଇ ଲୋକଙ୍କୁ ଭୁଆଁ ବୋଲେଇ ସରକାର, ଆଜି ପର୍ଯ୍ୟନ୍ତ ହୋଇନାହିଁ ଜମି ଚିହ୍ନଟ। ଏହି ଗରିବମାନେ ବର୍ତ୍ତମାନ ସରକାରୀ ସହାୟତାରୁ ବଞ୍ଚିତ ହେଉଛନ୍ତି, ଏହାକୁ ନେଇ ଶୀଘ୍ର ଜମି ଯୋଗାଇ ଦେବାକୁ ଦାବି ହେଉଛି। ସୁବର୍ଣ୍ଣପୁର ଜିଲ୍ଲା କେଞ୍ଜିରାପାଲି ଗ୍ରାମରୁ ସତ୍ୟବ୍ରତ ପ୍ରଧାନ, ଅଗଷ୍ଟ 18।